ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ ଯଦି କୋଣାର୍କ ମନ୍ଦିର ଦେଖିବା ପାଇଁ ଯାଇଥିବେ, ତାହେଲେ ଆପଣମାନେ ଦେଖିଥିବେ ଯେ କୋଣାର୍କ ମନ୍ଦିର ପରିସରରେ ଏବେ ବି କିଛି ମନ୍ଦିର ଭଗ୍ନାବସ୍ଥାରେ ପଡ଼ି ରହିଅଛି। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଏହି କୋଣାର୍କ ମନ୍ଦିରକୁ କଳାପାହାଡ଼ଙ୍କ ଦ୍ୱାରା ଭଙ୍ଗା ଯାଇଥିଲା। ସାଙ୍ଗମାନେ, ଯେତେବେଳେ କଳାପାହାଡ଼ ସେ କୋଣାର୍କ ମନ୍ଦିର ଭାଙ୍ଗିଥିଲେ, ତା ପୂର୍ବରୁ କୋଣାର୍କ ମନ୍ଦିର ଦେଖିବାକୁ କେମିତି ଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆଉ ମଧ୍ୟ କହିବି ଯେ କୋଣାର୍କ ମନ୍ଦିର କଳାପାହାଡ଼ କାହିଁକି ଭାଙ୍ଗିଥିଲେ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଜାଣିବା କଳାପାହାଡ଼ କୋଣାର୍କ ମନ୍ଦିର କାହିଁକି ଭାଙ୍ଗିଥିଲେ। ସାଙ୍ଗମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ନାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ସାଙ୍ଗମାନେ, ଏହି ମନ୍ଦିର ଦେଖିବାକୁ ଏକ ବିଶାଳ ରଥାକୃତିର। ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଅଛି। ଟାଇମ୍ ଅଫ୍ ଇଣ୍ଡିଆ ଏବଂ ଏନ୍ଡିଟିଭି ସୂଚୀଭୁକ୍ତ ଯେ ଭାରତର ସପ୍ତାଶ୍ଚର୍ଯ୍ୟ ଭିତରୁ କୋଣାର୍କ ମନ୍ଦିର ଏକ ଆଶ୍ଚର୍ଯ୍ୟ ଅଟେ। ସାଙ୍ଗମାନେ, ଚନ୍ଦ୍ରଭାଗା ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଏହି କୋଣାର୍କ ମନ୍ଦିର ଗଢ଼ି ଉଠିଥିଲା। ସେହି ଯୁଗରେ ଏହି ସ୍ଥାନରେ ଏକ ପୋତାଶ୍ରୟୀ ବନ୍ଦର ରହିଥିଲା, ଯାହାର ନାମ ଥିଲା କୋଣଗୋର। କୋଣଗୋର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। ସ୍ଥାନୀୟ ଲୋକ ଏବଂ ପଥ ପ୍ରଦର୍ଶକଙ୍କ କହିବା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଉଥିଲା, ଯାହା ଆଜି ବି ଦେଖିବାକୁ ମିଳେ, ଏବଂ ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଉଥିଲା। ମନ୍ଦିରର ଦଧିନଉତି ବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀପୁତ୍ର ଧରମା କରି ଦେଖାଇଥିଲେ। ମନ୍ଦିରରେ ଲାଗିଥିବା ଏହି ଚୁମ୍ବକ କାରଣରୁ ଦେଉଳଟି ପ୍ରତିକୂଳ ଅବସ୍ଥାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଛିଡ଼ା ହୋଇଥିଲା ଏବଂ ମନ୍ଦିର ଚୂଡ଼ାରେ ଲାଗିଥିବା ଚୁମ୍ବକ ମନ୍ଦିରକୁ ସମ୍ପୂର୍ଣ୍ଣ ବାନ୍ଧି ରଖିଥିଲା, ଯେମିତିକି ଭୂମିକମ୍ପ ପରି ବିପର୍ଯ୍ୟୟରୁ ମଧ୍ୟ ଏହି ଚୁମ୍ବକ ମନ୍ଦିରକୁ ରକ୍ଷା କରୁଥିଲା। ଆଉ ସାଙ୍ଗମାନେ, ଆଶ୍ଚର୍ଯ୍ୟର କଥା ହେଉଛି କି ମନ୍ଦିରରେ ଥିବା ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ। ଯେମିତିକି ଆପଣମାନେ ବହୁତ ମନ୍ଦିର ଦେଖିଥିବେ ଯେ ମନ୍ଦିରମାନଙ୍କରେ ଦେବୀ ଦେବତାମାନେ ସିଂହାସନରେ ବସିଥିବାର, କିନ୍ତୁ ଏହି ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ଦେବତା ସୂର୍ଯ୍ୟ କୌଣସି ସିଂହାସନରେ ବସିନଥିଲେ। ସେହି ମନ୍ଦିରରେ ଚୁମ୍ବକ ଏମିତି ପ୍ରକାରରେ ଖଞ୍ଜା ଯାଇଥିଲା ଯେ ମନ୍ଦିରରେ ଥିବା ମୁଖ୍ୟ ପ୍ରତିମା ଚୁମ୍ବକୀୟ ଶକ୍ତି ଦ୍ୱାରା ଭାସମାନ ଭାବେ ପୂଜା ପାଉଥିଲେ। ଆଉ ମଧ୍ୟ ମନ୍ଦିରକୁ ଏମିତି ଭାବେ ନିର୍ମାଣ କରାଯାଇଥିଲା ଯେ ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୀରାର ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ସାଙ୍ଗମାନେ, ଚାଲନ୍ତୁ ଜାଣିବା ମନ୍ଦିର ଭାଙ୍ଗିବା ପଛର ରହସ୍ୟ କ'ଣ ଥିଲା। ମନ୍ଦିର ଧ୍ୱଂସ ହେବାର କାରଣ ସପକ୍ଷରେ ବହୁତ କିମ୍ବଦନ୍ତୀ ରହିଅଛି। ସାଙ୍ଗମାନେ, ମାଦାଳା ପାଞ୍ଜିର ଲେଖା ଅନୁସାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି ବହୁତ ମନ୍ଦିର ଧ୍ୱଂସ କରିଥିଲେ। ସେହି ସମୟରେ କୋଣାର୍କ ମନ୍ଦିର ମଧ୍ୟ ଧ୍ୱଂସ କରିଥିଲେ। ସାଙ୍ଗମାନେ, ଆପଣମାନେ କଳାପାହାଡ଼ର ନାମ ଶୁଣିଥିବେ ଏବଂ ଜାଣିଥିବେ ଯେ କଳାପାହାଡ଼ କୋଣାର୍କ ମନ୍ଦିର ଭାଙ୍ଗିଥିବାର। କିନ୍ତୁ ସାଙ୍ଗମାନେ, ଚାଲନ୍ତୁ ଜାଣି ନେବା ଯେ କଳାପାହାଡ଼ କୋଣାର୍କ ମନ୍ଦିର କାହିଁକି ଭାଙ୍ଗିଥିଲେ ଏବଂ କଳାପାହାଡ଼ କିଏ। ସାଙ୍ଗମାନେ, କଳାପାହାଡ଼ ହେଉଛନ୍ତି ମୋଗଲ ଶାସକ ସୁଲତାନ ସୁଲେମାନ କିରାନୀଙ୍କର ଜଣେ ସେନାପତି, ଯାହାଙ୍କୁ କଳାପାହାଡ଼ ନାମରେ ଡକାଯାଉଥିଲା। ସାଙ୍ଗମାନେ, ଐତିହାସିକ ତଥ୍ୟରୁ ଏହା ଜଣାଯାଏ ଯେ କଳାପାହାଡ଼ କଳିଙ୍ଗ ଉତ୍କଳର ଶେଷ ସମ୍ରାଟ ମୁକୁନ୍ଦ ଦେବଙ୍କର ସେନାପତି ଥିଲେ। ସେ ଜଣେ ହିନ୍ଦୁ ଧର୍ମର ସେନାପତି ଥିଲେ। ତାଙ୍କର ନାମ ଥିଲା ରାଜୀବ ଲୋଚନ ରାୟ। ସାଙ୍ଗମାନେ, ରାଜୀବ ଲୋଚନ ରାୟ ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମ ତ୍ୟାଗ କରି ମୁସଲିମ ଧର୍ମ ଆପଣାଇ ନେଇଥିଲେ, କାହିଁକିନା ରାଜୀବ ବଙ୍ଗାଳର ମୋଗଲ ଶାସକ ସୁଲତାନ ସୁଲେମାନଙ୍କ ଝିଅଙ୍କୁ ଭଲ ପାଇ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଏହି ଖବର ମୁକୁନ୍ଦ ଦେବଙ୍କ ପାଖରେ ପହଞ୍ଚିବାରୁ ସେ ଏହି ବିବାହକୁ ସମ୍ମତି ଦେଇନଥିଲେ। ତେଣୁ ରାଜୀବ କ୍ରୋଧରେ ସେହି କନ୍ୟାକୁ ବିବାହ କରି ନିଜର ନାମ ଏବଂ ଧର୍ମ ପରିବର୍ତ୍ତନ କରିଥିଲେ। ତାପରେ ରାଜୀବ କିଛି ସମୟ ପରେ ରାଜୀବଙ୍କୁ ଅନୁତାପ ଆସିଥିଲା ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ ଆସି ପୁନର୍ବାର ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଏଥିରେ ପୁରୀ ବ୍ରାହ୍ମଣମାନେ ରାଜି ହୋଇନଥିଲେ, ଯେଉଁଥିପାଇଁ ରାଜୀବ ବହୁତ ରାଗି ଯାଇଥିଲେ। ତାପରେ 1568 ମସିହାରେ ରାଜୀବ ଓରଫ କଳାପାହାଡ଼ ଏବଂ ସୁଲେମାନ ଓଡ଼ିଶା ଆକ୍ରମଣ କରିଥିଲେ। ସେହି ସମୟରେ କଳାପାହାଡ଼ ଓଡ଼ିଶାର ବହୁତ ଜାଗାରୁ ଦେବାଦେବୀଙ୍କର ମନ୍ଦିର ଭାଙ୍ଗି ଦେଇଥିଲେ, ତା ସହିତ କୋଣାର୍କ ମନ୍ଦିର ମଧ୍ୟ ଭାଙ୍ଗି ଦେଇଥିଲେ। ଯେତେବେଳେ କଳାପାହାଡ଼ କୋଣାର୍କ ମନ୍ଦିର ଭାଙ୍ଗିବା ପାଇଁ ଯାଇଥିଲେ, କୋଣାର୍କ ମନ୍ଦିର ଦେଖିବାକୁ ଏମିତି ପ୍ରକାର ଥିଲା ଯେମିତିକି ଆପଣମାନେ ଏ ଫଟୋରେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଜାଗାରେ ଦେଉଳ ଲେଖା ହୋଇଛି ସେହି ମନ୍ଦିର ହେଉଛି ମୁଖ୍ୟ ମନ୍ଦିର, ଯେଉଁଠାରେ ଭଗବାନ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଦେଉଳର ଆଗରେ ଜଗମୋହନ ଲେଖା ହେଇଛି, ତାହା ହେଉଛି ମୁଖ୍ୟ ମନ୍ଦିରର ମୁଖଶାଳା ଏବଂ ତା ଆଗରେ ଏକ ନାଟ ମନ୍ଦିର ରହିଅଛି ଏବଂ ସାଇଡ଼କୁ ଏକ ମନ୍ଦିର ରହିଅଛି ଯାହାର ନାମ ଭୋଗ ମନ୍ଦିର। ସାଙ୍ଗମାନେ, ଏହି ଫଟୋରେ ସେତେବେଳର କୋଣାର୍କ ମନ୍ଦିର ଏବଂ ଏବେକାର କୋଣାର୍କ ମନ୍ଦିର ଦେଖିପାରୁଥିବେ ଯେ ବର୍ତ୍ତମାନର କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ନାଟ ମନ୍ଦିର ଏବଂ ଭୋଗ ମନ୍ଦିର ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ଖାଲି ମୁଖଶାଳାଟି ବାକି ରହିଅଛି, ଯାହାକୁ ଆମେ କୋଣାର୍କ ମନ୍ଦିର ଭାବେ ଜାଣୁଅଛୁ। ସାଙ୍ଗମାନେ, କୋଣାର୍କ ମନ୍ଦିର ଭାଙ୍ଗିବା କଳାପାହାଡ଼ ସପକ୍ଷେ ସମ୍ଭବ ନଥିଲା, କାରଣ ମୁଖ୍ୟ ମନ୍ଦିରର ଚଉଡ଼ା 20ରୁ 25 ଫୁଟ ଥିଲା। ଯେହେତୁ କଳାପାହାଡ଼ ପୂର୍ବରୁ ଜଣେ ହିନ୍ଦୁ ଥିଲା, ସେଥିପାଇଁ ତାକୁ ମନ୍ଦିରର ଗଠନ ବିଷୟରେ ଜଣାଥିଲା। ସେ ଜାଣିଥିଲା ଯେ ମୁଖ୍ୟ ମନ୍ଦିରର ଦଧିନଉତିରେ ଲାଗିଥିବା ଚୁମ୍ବକ ସମ୍ପୂର୍ଣ୍ଣ ମନ୍ଦିରକୁ ବାନ୍ଧି ରଖିଛି। ସେ କୌଣସି ଉପାୟରେ କୋଣାର୍କ ମନ୍ଦିରର ଦଧିନଉତିକୁ ସ୍ଥାନାନ୍ତରିତ କରିବାରେ ସଫଳ ହୋଇଥିଲା, ଯେଉଁଥିପାଇଁ କୋଣାର୍କ ମନ୍ଦିର ଭାଙ୍ଗିବାକୁ ତାହାକୁ ସହଜ ହୋଇଥିଲା। ସେହି କୋଣାର୍କର ମୁଖ୍ୟ ମନ୍ଦିର ଭାଙ୍ଗିବା ସମୟରେ ମୁଖ୍ୟ ମନ୍ଦିରର କିଛି ପଥର ମୁଖଶାଳା ଚୂଡ଼ା ଉପରେ ପଡ଼ିଥିଲା। ସେହି ମୁଖଶାଳା ଉପରେ କିଛି ପଥର ପଡ଼ିବାରୁ ତାହା ମଧ୍ୟ କେତେକ ଅଂଶ ଭାଙ୍ଗି ଯାଇଥିଲା। କଳାପାହାଡ଼ କୋଣାର୍କ ମୁଖ୍ୟ ମନ୍ଦିର ସମେତ ମନ୍ଦିରରେ ଥିବା ଅନେକ ମୂର୍ତ୍ତି ଏବଂ ପାର୍ଶ୍ୱ ଦେଉଳକୁ ଭାଙ୍ଗି ଦେଇଥିଲା। ସାଙ୍ଗମାନେ, ଏହା ଥିଲା ଯେ କୋଣାର୍କ ମନ୍ଦିରକୁ କେମିତି କଳାପାହାଡ଼ ଭାଙ୍ଗିଥିଲେ ସମ୍ପୂର୍ଣ୍ଣ ବିବରଣୀ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।